ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ପବିତ୍ର ମହାରଣା। ବାସ୍ତୁଶାସ୍ତ୍ରରେ ଗୋଟେ ଛୋଟ କଥାଟେ କହିବି ଆପଣଙ୍କୁ। ବାସ୍ତୁଶାସ୍ତ୍ରରେ ନିୟମ ହିସାବରେ ଚାରି ଦିଗରେ ଆପଣଙ୍କର ଚାରୋଟି କୋଣ ଅଛି। ଗୋଟେ ଗୋଟେ ହେଉଛି ଐଶାନ୍ୟ କୋଣ, ଗୋଟେ ହେଉଛି ଅଗ୍ନି କୋଣ, ଗୋଟେ ହେଉଛି ନୈଋତ କୋଣ, ଗୋଟେ ହେଉଛି ବାୟୁ କୋଣ ବା ପଞ୍ଚତତ୍ଵ। ଆପଣଙ୍କର ବାସ୍ତୁଶାସ୍ତ୍ର ମତରେ ଆପଣଙ୍କ ଜାଗାରେ ପଞ୍ଚତତ୍ଵ ବାଲାନ୍ସ ହେଇକି ରହିଲେ ଆପଣଙ୍କର ଠିକ ରହିବ। କିନ୍ତୁ ବାସ୍ତୁଶାସ୍ତ୍ର ମତରେ ଲୋକମାନେ ଅଗ୍ନିକୋଣ ହିସାବରେ ଆପଣଙ୍କର ରୋଷେଇ କରନ୍ତି ବା ପୂର୍ବ ପଟକୁ ଅନେକ ରୋଷେଇ କରିବା ଦରକାର। କିନ୍ତୁ ବହୁ ଜଣ କଣ କରନ୍ତି ନା, ରୋଷେଇ ଘରଟି ଅଗ୍ନିକୋଣରେ କରିଥିବେ, କିନ୍ତୁ ଅଗ୍ନିକୋଣର ଡାହାଣ ପାଖକୁ ବା ଦକ୍ଷିଣ ପଟକୁ ସେମାନେ କଣ କରିଥିବେ ନା, ଗୋଟେ ବେସିନ ପଏଣ୍ଟ କରିଥିବେ, ଯୋଉ ବେସିନ ପଏଣ୍ଟରେ କି ସେମାନେ ଧୁଆ ଧୁଇ ଭଲ ମନ୍ଦ କରନ୍ତି। ଏଇଟା ବାସ୍ତୁଶାସ୍ତ୍ର ମତରେ ଭୁଲ। ଏହା କରିବା ଦ୍ୱାରା ଘରେ ଆପଣଙ୍କର ଅଯଥା ଖର୍ଚ୍ଚ ହବ, ଘରେ ଶତ୍ରୁ ବୃଦ୍ଧି ହବ, ଲୋକମାନେ ଆପଣଙ୍କୁ କିଛି କଥା ନଥାଇକି ବି ଆପଣଙ୍କ ଉପରେ ଚିଡ଼ଚିଡ଼ି ହେବେ। ଏସବୁ କରନ୍ତୁ ନାହିଁ। ଖାଲି ଛୋଟ ଜିନିଷଟେ କରନ୍ତୁ। ସେ ବେସିନ ପଏଣ୍ଟଟିକୁ ଆପଣଙ୍କର ପୂର୍ବ ପଟକୁ ନିଅନ୍ତୁ ବା ରୋଷେଇ ଘରର ବାମ ପଟେ ଆପଣଙ୍କର ରଖନ୍ତୁ। ଦେଖିବେ, ଏହାର ପ୍ରତିକାର ହେଇଯିବ ଓ କିଛି ଜିନିଷ ଆପଣଙ୍କର ବାଲାନ୍ସ ହେଇକି ରହିବ। ଏହା କରନ୍ତୁ ଆଉ ବାସ୍ତୁଶାସ୍ତ୍ରରେ ବାସ୍ତୁ ସୃଷ୍ଟି ମାନେ ବାସ୍ତୁଶାସ୍ତ୍ର ହିସାବରେ ଯାହା କରିବା କଥା କରନ୍ତୁ, ଭୁଲ କରନ୍ତୁ ନାହିଁ। ଭୁଲ କଲେ ଆପଣଙ୍କର ତାର ଫଳ ବି ମଧ୍ୟ ଭୋଗିବାକୁ ପଡ଼ିଥାଏ। ରହୁଛି, ନମସ୍କାର।